ମୁଁ କହିପାରିବିନି ତାଙ୍କ ଦଳ କଥା ଅଲଗା କିନ୍ତୁ ମୁଁ ଏତିକି ଜାଣେ ବବି ଆଉ ପାଣ୍ଡିଆନ ଦଳରେ ନବୀନ ତଳେ ଦୁଇ ଜଣ ସେମିତି ସୁଦୃଢ଼ ହୋଇକି ଅଛନ୍ତି ଇଏ ତିନି ଜଣ ବଭା ବିଷ୍ଣୁ ବୟସର ଭଳି ନବୀନ ପାଣ୍ଡିଆନ ବବି ତିନି ଅଛନ୍ତି କେହି କୁଆଡ଼େ ଯିବେନି ଆଜି ଯେ ଷ୍ଟେଟମେଣ୍ଟ କାଲି ସେ ବଦଳି ଯାଉଛି ତେଣୁ ମୋର ଯାହା ବିଶ୍ୱାସ ନବୀନକୁ ଛାଡ଼ି କେହି ଯିବେନି କୁଆଡ଼େ କିଛି ହେବନି ଆହୁରି ଷ୍ଟ୍ରଙ୍ଗ ହେଇ ଡେଲି ଯାଉଛି ନୂତନ ଯୁବକ ଯୁବତୀ ଚେୟାରମ୍ୟାନ ସରପଞ୍ଚ ଏସବୁ ମିଶୁଛନ୍ତି ତାଙ୍କ ସାଥିରେ ନୂଆ ଫ୍ରେସ୍ ଯୁବକ ଯୁବତୀ ଶିକ୍ଷିତା ମୁଁ ଦେଖୁଥିଲି କାଲି ବାଣୀବିହାର ଆଉ ଏଠିକାର ରେଭେନ୍ ସାର୍ କିଛି ଷ୍ଟୁଡେଣ୍ଟ କାଲି ନବୀନକୁ ଭାରି ପ୍ରଶଂସା କରି ଗୋଟେ କାଲି ପ୍ରୋଗ୍ରାମ କରିଥିଲେ ମୋତେ ଡାକିଥିଲେ କ୍ରିକେଟ ସେ କ୍ରିକେଟରେ କହୁଥିଲେ କହିଲେ ଆଜ୍ଞା ଆମକୁ କେବଳ ଦେଖାଯାଉଛି ନବୀନ ମୁଁ କହିଲି ମୋତେ ଦେଖାଯାଉଛି କେବଳ ରାହୁଲ ବର୍ତ୍ତମାନ ବିଜେଡ଼ିର ବିପର୍ଯ୍ୟୟ ପରିସ୍ଥିତି ବେଳେ ଗୋଟେ କଥା ଚର୍ଚ୍ଚା ହେଉଛି କି ବିଜୟ ମହାପାତ୍ରଙ୍କୁ ବିଜେଡି ପୁଣି ଲଢୁଛି ମୁଁ କହିପାରିବି ପୁଣି ବିଜେଡିର ମଙ୍ଗ ଧରିବ ହେଇପାରେ ତାଙ୍କ ପୁଅକୁ ଦେଇଛନ୍ତି ଟିକେଟ ଜିତିଛନ୍ତି ମଧ୍ୟ ଜିତିଛନ୍ତି ହେଇପାରେ ନୂଆ କଥା ନୁହଁ କାହିଁ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ପାଣ୍ଡିଆନ ଭବି ଥିଲା ପର୍ଯ୍ୟନ୍ତ ବିପର୍ଯ୍ୟୟ ନାହିଁ ଏମିତି ମହୁରାଳୀ ଯେତେବେଳେ ପୋଖରୀ ଗୋଳି ହୁଏ କିଛି ମହୁରାଳୀ ମରିକି ଭାସନ୍ତି କିଏ ମରିକି କେଉଁ ପଟେ ନାଖି ଯାଉଛି କିଏ କେଉଁ ପଟେ ଲାଖି ଯାଉଛି କିଏ କାହିଁ ଗୋଟା ଏମଏଲଏ ଗଲେଣି ଗୋଟା ଏକ୍ସ ଏମଏଲଏ ଗଲେଣି ଏ ଇଏ କେଉଁ ହିସାବରେ ହିସାବ ଏଗୁଡ଼ା ମଲା ମହୁରାଳୀ ବହୁରାଣୀ ତା ଉପରେ ଷୋହଳ ଯୋଉମାନେ ଏମଏଲଏ ଅଛନ୍ତି ଯୋଉମାନେ ଲିଡର ଅଛନ୍ତି ଭାକୁର ରୋହି ବବି ଦାସ ତ ରୋହି ପାଣ୍ଡିଆନ ରୋହି ଆଉ ଇଏ ତ ରୋହିଙ୍କ ରୋହି ନବୀନ ତେଣୁକରି ଏ ମହୁରାଣୀ କିରାଣୀ ହିସାବ କରାଯାଏ ହେ ତିଆରି।